ବେଆଇନ ଭାବେ ଖଣିଜ ସମ୍ପଦ ଚୋରାଚାଲାଣ ପାଇଁ ଗ୍ରାମ୍ୟ ଜଙ୍ଗଲ ନଷ୍ଟ କରି ନିର୍ମାଣ ହେଉଛି ରାସ୍ତା। ଖୋଦ୍ ଖଣି ମନ୍ତ୍ରୀଙ୍କ ଅଞ୍ଚଳରୁ ଆସିଛି ଏପରି ଅଭିଯୋଗ। ଭୁବନ ବ୍ଲକ ଅନ୍ତର୍ଗତ ବାଲିବୋ ପଞ୍ଚାୟତର କାନଖାଇ ଗ୍ରାମରେ କିଛି ଗୋଚର ଜମି ଓ ଗ୍ରାମ୍ୟ ଜଙ୍ଗଲ ଜମି ନଷ୍ଟ କରି ଏକ ବେଆଇନ ରାସ୍ତା ନିର୍ମାଣ ହୋଇଥିବା ଦେଖିବାକୁ ମିଳିଛି। ଏପରିକି ଏକ ଫଳକ ଲଗାଇ ମନରେଗା ଯୋଜନାରେ ସରକାରୀ ଅନୁଦାନ ହଡ଼ପ କରିବା ପାଇଁ ଯୋଜନା ହେଉଥିବା ସ୍ଥାନୀୟ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୀମାନ୍ତରେ କ୍ରୋମ୍ ସାଗର ନାମକ ଏକ କ୍ରୋମାଇଟ୍ ୱାସିଂ ପ୍ଲାଣ୍ଟ ରହିଛି। ଏହି ପ୍ଲାଣ୍ଟଟି ଢେଙ୍କାନାଳ ଜିଲ୍ଲା ସୀମାନ୍ତକୁ ଲାଗି ରହିଛି। ଯାଜପୁର ଜିଲ୍ଲାର କାଳିଆପାଣି ଖଣି ଅଞ୍ଚଳରୁ ଏହି କ୍ରୋମ୍ ସାଗର ପ୍ଲାଣ୍ଟକୁ ଦୈନିକ ଶହ ଶହ କ୍ରୋମାଇଟ୍ ବୋଝେଇ ଟ୍ରକ୍ ଆସୁଛି। ହେଲେ ଏହି ଟ୍ରକ୍ ଗୁଡ଼ିକ କେବଳ ଯାଜପୁର ଜିଲ୍ଲା ମଙ୍ଗଳପୁର ରାସ୍ତାରେ ଯିବା ପାଇଁ ସରକାରୀ ଭାବେ ନିର୍ଦ୍ଦେଶ ରହିଥିବା ବେଳେ ଏହା ଗଳା ବାଟ ଦେଇ ଏବେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। କି ଏହି ଗାଡ଼ିଗୁଡ଼ିକ କାହା ସାହସ ଓ ନିର୍ଦ୍ଦେଶରେ ଅନୁମତି ମିଳିଥିବା ରାସ୍ତାରେ ନ ଯାଇ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାଲିବୋ ପଞ୍ଚାୟତର କାନଖାଇ ରାସ୍ତାରେ ଯାତାୟାତ କରୁଛି, ତାହା ଏବେ ସନ୍ଦେହରେ। ଏଠାରେ ମନେ ପକାଇ ଦେଇପାରୁ ଯେ ବିଗତ ଦିନରେ ଗ୍ରାମବାସୀମାନେ ଗ୍ରାମ୍ୟ ରାସ୍ତାରେ ଭାରୀ ଯାନ ଚଳାଚଳକୁ ନେଇ ବିରୋଧ କରିଥିଲେ ଏବଂ ତାକୁ ନେଇ ପ୍ରଶାସନକୁ ଅବଗତ କରାଇଥିଲେ। ଏହାପରେ କ୍ରୋମ୍ ସାଗର କମ୍ପାନୀ ସେ ରାସ୍ତାରେ ଯିବା ପରିବର୍ତ୍ତେ ଗ୍ରାମର କିଛି ଗୋଚର ଜମି ଓ ଜଙ୍ଗଲ ଜମି ଉପରେ ବେଆଇନ ଭାବେ ରାସ୍ତା ନିର୍ମାଣ କରିଥିବା ଅଭିଯୋଗ ହେଉଛି। ଏହି ରାସ୍ତାର ପାର୍ଶ୍ୱରେ ସନ୍ଦେହଜନକ ଭାବରେ ଏକ ଫଳକ ଲଗାଯାଇଥିବା ବେଳେ ସେଥିରେ କିଛି ଲେଖା ହୋଇନଥିବା ଦେଖିବାକୁ ମିଳିଛି। ଏହି ରାସ୍ତାକୁ ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ କରି ସରକାରୀ ଅନୁଦାନ ହଡ଼ପ କରିବାକୁ ଯୋଜନା ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳେ। ହେଲେ ସତ କ'ଣ, ସ୍ଥାନୀୟ ପ୍ରଶାସନକୁ ଓ ସ୍ଥାନୀୟ ରାଜନେତାଙ୍କୁ ତାହା ଜଣା। ଯଦି ଖୋଦ୍ ଖଣିମନ୍ତ୍ରୀଙ୍କ ଅଞ୍ଚଳରେ ବେଆଇନ ଭାବେ ଖଣିଜ ସମ୍ପଦ ଚୋରା ଚାଲାଣ ପାଇଁ ରାସ୍ତା ନିର୍ମାଣ ହୋଇପାରୁଛି, ତାହେଲେ ରାଜ୍ୟର ଅନ୍ୟ ଅଞ୍ଚଳରେ କ'ଣ ହେଉଥିବ, ତାହା ସ୍ପଷ୍ଟ ଅନୁମେୟ। ତୁରନ୍ତ ଉପରିସ୍ଥ ଅଧିକାରୀମାନେ ଏହି ସମ୍ବେଦନଶୀଳ ଘଟଣା ଉପରେ ଧ୍ୟାନ ଦେବା ସହିତ ଏହି କାର୍ଯ୍ୟରେ ନିୟୋଜିତ ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନରୁ ଅବିନାଶ ସାଥୁଆ ମହାପାତ୍ର, ଶାସକ ପ୍ରଶାସକ।